no clue, Raja. Sheikh Babu. Sheikh Kayamat. Sheikh Tairuddin. ओडिशा ड्रग्स कारबार रो डन रिक्सा चालकरु 200 कोटी रो मालिक ओडिशा रे ब्राउन शुगर कारबार रो बादशाह टोकलू राजा जेल रे थिले भी ता गैंग चढ़ाई छी पूरा ऑपरेशन मुंबई दिल्ली गोवा हैदराबाद रे टोकलू रो आलीशान घर धोला जोहर कारबार रो कोला कहानी आउ एई माने हेउछंती तार खड़नायक टोकलू राजा शेख बाबू शेख कयामत शेख तैरुद्दीन एमानंक भितरु टोकलू राजार कहानी पूरा फिल्म रो कहानी भली चले सोरे रिक्सा चलाउथला टोकलू ରେ ଏଣ୍ଟ୍ରି ମାରିଥିଲା ଡ୍ରଗ୍ସ କାରବାରରେ ଜଳେଶ୍ୱର ଓ ବାଲେଶ୍ୱରରେ ଡ୍ରଗ୍ସ ପେଡଲର ଭାବେ କାମ କଲା ଟକ୍ଲୁ ତାପରେ ନିଜେ ଆରମ୍ଭ କଲା କାରବାର କୁହାଯାଇଛି ମୁର୍ଶିଦାବାଦରେ ରହି ସମଗ୍ର ପୂର୍ବ ଭାରତରେ ବ୍ରାଉନ୍ ସୁଗର ବେପାର ଚଳାଇଥିବା ସାବିର ଖାନ୍ର ରାଇଟ୍ ହ୍ୟାଣ୍ଡ ବନିକଲା ଟକ୍ଲୁ ସମଗ୍ର ଓଡ଼ିଶାରେ ଏକଚାଟିଆ ବ୍ରାଉନ୍ ସୁଗର ବେପାର କରିବା ଆରମ୍ଭ କଲା ଟକ୍ଲୁ ରାଜା ଧଳା ଜହରରୁ ଇନକମ୍ କଲା କୋଟି କୋଟି ଟଙ୍କା ରିକ୍ସା ବାଲାରୁ 200 କୋଟିର ମାଲିକ ଇଏ ହେଉଛି ଟୋକ୍ଲୁ ରାଜାର ଜଳେଶ୍ୱର ସ୍ଥିତ ବାସଭବନ ପୋଲିସ ସୂଚନା ଅନୁସାରେ ମୁମ୍ବାଇ ଦିଲ୍ଲୀ ଗୋଆ ହାଇଦ୍ରାବାଦରେ ରହିଛି ଟୋକ୍ଲୁ ରାଜାର ଆଲିସାନ ବଙ୍ଗଲା ଓଡ଼ିଶାର ବିଭିନ୍ନ ସ୍ଥାନରେ ବି ରହିଛି ଟୋକ୍ଲୁ ରାଜାର ଘର ସାରା ଦେଶରେ ଥିଲା ତା ନେଟୱର୍କ ସମ୍ପତ୍ତି ବାଜ୍ୟାପ୍ତି ଭୟରେ ସରେଣ୍ଡର କରିଛି ଟୋକ୍ଲୁ କିନ୍ତୁ ତାର ଗ୍ୟାଙ୍ଗ ହିଁ ଅପରେଟ୍ କରୁଛନ୍ତି ଉତ୍ତର ଓ ଉପକୂଳ ଓଡ଼ିଶାରେ ଖାଲି ଟୋକ୍ଲୁ ନୁହେଁ ଶେଖ ବାବୁ ଶେଖ କୟାମତ ଶେଖ ତାଇରୁଦ୍ଦିନ ବି ଚଳାଇଛନ୍ତି ସେମାନଙ୍କର କାରବାର ଆଉ ଏମାନେ ସମସ୍ତେ ଓଡ଼ିଶାର ହେଲେ ଏମାନଙ୍କ ପାଖରେ ପହଞ୍ଚି ପାରୁନି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ବ୍ରାଉନ୍ ସୁଗର ତ ଜବତ ହେଉଛି ହେଲେ ରୁଟ୍ରେ ପହଞ୍ଚି ପାରୁନି ଏସ୍ଟିଏଫ୍ ବିଦେଶରେ ଥାଇ ଅପରେଟ୍ କରୁଛନ୍ତି ଧଳାଜହରର କାରବାର ଇଏ ଶେଖ ତାଇରୁଦ୍ଦିନ ଲୋକଙ୍କୁ ଧଳାଜହର ଦେଇ ସେହି ଟଙ୍କାରେ ବିଦେଶରେ କରୁଛନ୍ତି ମୌଜ ଆମର ଯେଉଁ ପ୍ରାରମ୍ଭିକ ତଦନ୍ତରେ ଆମେ ଜାଣିପାରୁଛୁ ଏହାର ସେଇ ଲାଲଗୋଲା କନେକ୍ସନ୍ ରହିଛି ତା ସହିତ ଯେଉଁ ଲିଙ୍କେଜ୍ ବି ଅଛି ତାକୁ ଆମେ ବହୁତ ଶୀଘ୍ର ତାକୁ ଖୋଲତାଡ଼ କରି ବାହାର କରିବୁ ହଁ ନିଶ୍ଚୟ ଆଗାମୀ ଦିନ ଯେତେବେଳେ ଇନଭେଷ୍ଟିଗେସନ୍ ହେବ ଇନଭେଷ୍ଟିଗେସନ୍ ସମୟରେ ଆମର ଟିମ୍ ନିଶ୍ଚୟ ଯିବ ଭଦ୍ରକରୁ ଦୀପ୍ତରଞ୍ଜନ ସାହୁ ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍